ବହୁତ ଦିନର କଥା। ଜଙ୍ଗଲ ମଝିରେ ଗୋଟିଏ ବଡ଼ ଗଛ ଥିଲା। ସେ ଗଛରେ ଫଳ ଫଳିବା ଜାଗାରେ ଫଳ ନ ଫଳି ସୁନା ଫଳୁଥିଲା। ଯିଏ ବି ମଣିଷ ସେ ସୁନା ପାଇବା ଲୋଭରେ ଗଛକୁ ଚଢ଼ୁଥିଲା, ସେ ଗଛ ଉପରେ ଥିବା ଭୂତ ତାକୁ ଧରି ଖାଇଯାଉଥିଲା। ଆରେ ମରିଗଲି ରେ, କିଏ ତ ବଞ୍ଚାଅ। ସେ ଜଙ୍ଗଲ ପାଖରେ ଥିବା ଗୋଟିଏ ଗାଁରେ ଗୋଟିଏ ଲୋଭୀ ବୁଢ଼ା ରହୁଥିଲା। ବୁଢ଼ା ଏକ ନମ୍ବର ବେଇମାନ ଆଉ ଲୋଭୀ ଥିଲା। ତା ଦୋକାନରେ ଆସୁଥିବା ଗ୍ରାହକକୁ ଡୁପ୍ଲିକେଟ୍ ସାମାନ ଦେଇ ସେ ଧନ ଏକାଠି ବହୁତ କରିଥିଲା। ଆଉ ତା ପାଖରେ ଭୋଲା ନାମକ ଜଣେ କାମ କରୁଥିଲା। ଭୋଲା ନାଁଟା ପରି ଭୋଲା ଭାଲା ଥିଲା ଆଉ ବହୁତ ବି ମେହନତ କରୁଥିଲା। ଆରେ ଭୋଲା, କୋଉଠି ମରିଗଲୁ କି ରେ? ଆ ଜଲ୍ଦି କି ବାହାରକୁ ଆ। ଭୋଲା ପାଖକୁ ଆସେ। ହଁ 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 ମାଲିକ, ଆପଣ ମୋତେ ଡାକିଲେ? ହଁ, ଆମ ଦୋକାନର ସାମାନ ସରିଗଲାଣି। ଆଜି ହିଁ ସହରକୁ ଯାଇ ସାମାନ ଆଣିବାକୁ ପଡ଼ିବ। ହଁ, ଆଉ ତୁ ବି ମୋ ସାଙ୍ଗରେ ଯିବୁ। ହଁ ହଁ ଠିକ୍ ଅଛି ମାଲିକ। ଦୁଇ ଜଣ ଶଗଡ଼ ଗାଡ଼ିରେ ବସି ସହରର ବଡ଼ ଦୋକାନକୁ ପହଞ୍ଚି ଯାଆନ୍ତି। ସେ ଦୋକାନରେ ଅଧିକ ଗ୍ରାହକ ହୋଇଥିବାରୁ ସାମାନ ନେବାରେ ବହୁତ ଲେଟ୍ ହୋଇଯାଏ। ତାପରେ ସେ ଦୁଇ ଜଣ ସବୁ ସାମାନକୁ ଶଗଡ଼ ଗାଡ଼ି ଉପରେ ରଖି ଗାଁକୁ ଫେରନ୍ତି। ଆଉ ଗାଁ ରାସ୍ତାର ଜଙ୍ଗଲରେ ଆରେ ଆଜି ତ ବହୁତ ଲେଟ୍ ହୋଇଗଲା ଭୋଲା। ଏ ଜଙ୍ଗଲ ତ ପୁରା ରାତିରେ ଅନ୍ଧାର ଦେଖାଯାଉଛି। ଦେଖି ତ ମତେ ପୁରା ଡର ଲାଗୁଛି। ହେଲେ ମତେ ତ କୋଉ ରାସ୍ତାରେ ଯିବା ମୁଁ କିଛି ବି ଜାଣିପାରୁନି। ହଁ, ମତେ ଲାଗୁଛି ଆମେ ତ ରାସ୍ତା ପୁରା ଭୁଲିଗଲୁ। ଦେଖୁ ଦେଖୁ ସେ ଦୁଇ ଜଣ ସୁନାର ଗଛ ପାଖକୁ ପହଞ୍ଚି ଯାଆନ୍ତି। ଆଉ ସେ ଗଛକୁ ଦୁଇ ଜଣ ଦେଖିବାକୁ ପାଆନ୍ତି। ଆରେ ଭାଇ, ଏ ତ କମାଲ ହୋଇଗଲା। ଏ ଗଛରେ ତ ସୁନା ଫଳିଛି। ଆରେ ବାପରେ, ଏତେ ସୁନା! ବୁଢ଼ା ତଲକୁ ଓହ୍ଲାଇ ସୁନା ତୋଳିବାକୁ ଆଗକୁ ବଢ଼େ। ତାପରେ ଭୋଲା ହାତକୁ ଧରି ନିଏ। ଆରେ ଆରେ ମାଲିକ ରୁହନ୍ତୁ, ଏତେ ଲୋଭୀ ହୁଅନ୍ତୁ ନାହିଁ। ମୋତେ ଏସବୁ ଠିକ୍ ଲାଗୁନି। ହଁ, କିଛି ତ ଗଡ଼ବଡ଼ ଅଛି। ଆପଣ ହିଁ ଭାବନ୍ତୁ, ଗଛରେ କେବେ ସୁନା ଫଳେ? ଏଟା କ'ଣ କଥା? ଆରେ ଭୋଲା, ତୁ କ'ଣ ସତରେ ଭୋଲା? ଏ ଗଛରେ ଫଳିଥିବା ସୁନା କ'ଣ ତତେ ଦେଖାଯାଉନି? ଆରେ ଭାଇ, ମୁଁ ତ ଆଖିରେ ହିଁ ଦେଖି ବିଶ୍ୱାସ କରେ। ଆରେ ବାବୁ, ଏଇଟା ତ ମୌକା ଅଛି କୋଟିପତି ହେବାର। ଆରେ ଚାଲ ହଟ। ବୁଢ଼ା ଗଛକୁ ଚଢ଼ି ବହୁତ ସୁନା ତୋଳି ଗୋଟିଏ କପଡ଼ାରେ ବାନ୍ଧିନି। ତାପରେ ଭୂତ ଦୁଇ ଜଣଙ୍କ ସାମ୍ନାକୁ ଆସେ। ଆରେ ଲୋଭୀ ମଣିଷ, ତୁ ବି ମୋ ଜାଲରେ ଫସିଗଲୁ। ଏବେ ତମେ ଦୁଇ ଜଣ ମରିବା ପାଇଁ ପ୍ରସ୍ତୁତ ହୁଅ। ଆଉ ତାପରେ ବୁଢ଼ା ଦେଖେ ସବୁ ସୁନା ସାପ ଆଉ ବିଚ୍ଛୁ ହୋଇଯାଆନ୍ତି। ଆରେ ଏ କ'ଣ ହେଲା? ସାପ ଆଉ ବିଚ୍ଛୁ, ଆରେ ବଞ୍ଚାଅ। ହଁ ହଁ ହଁ, ମୁଁ କହୁଥିଲି ନା ମାଲିକ, ଲୋଭୀ ହୁଅନ୍ତୁ ନାହିଁ। ଆରେ ଏବେ ସବୁ ଭାବିଲେ କ'ଣ ହବ? ଆରେ ମରିଗଲୁ ରେ। ଆରେ ଭାଗ ଭୋଲା ଭାଗ, ଏବେ ନିଜ ଜୀବନ ବଞ୍ଚାଅ। ଭାଗ ଭୋଲା ଭାଗ ଭାଗ। ଆଉ ଦୁଇ ଜଣ ସେଠୁ ଦୌଡ଼ିବାକୁ ଲାଗନ୍ତି। ଆଉ ଭୂତ ବି ତା ପଛେ ପଛେ ଯାଏ। କେତେ ଦୂର ଭାଗିବ? ଆଜି ତୁମକୁ କିଏ ବି ବଞ୍ଚାଇ ପାରିବ ନାହିଁ। ତାପରେ ଦୁଇ ଜଣ ସାମ୍ନାରେ ଗୋଟିଏ ଘର ଦେଖିବାକୁ ପାଆନ୍ତି। ମାଲିକ, ସେପଟେ ଦେଖନ୍ତୁ, ସାମ୍ନାରେ ଗୋଟିଏ ଘର ଅଛି। ଚାଲ ଚାଲ ଯିବା, ସେ ଭିତରକୁ ଯିବା, ଘର ଭିତରକୁ ଯିବା। ଦୁଇ ଜଣ ନିଜ ଜୀବନକୁ ବଞ୍ଚାଇବା ପାଇଁ ସେ ଘର ଭିତରକୁ ଚାଲି ଯାଆନ୍ତି। ଘର ଭିତରେ ସାଧୁ ମହାରାଜ ଧ୍ୟାନରେ ବସିଥାନ୍ତି। ଲୋଭୀ ବୁଢ଼ାଟି ସାଧୁ ମହାରାଜର ଗୋଡ଼ ତଳେ ପଡ଼ିଯାଏ। ଆମକୁ ବଞ୍ଚାନ୍ତୁ ମହାରାଜ, ଆମ ପଛରେ ଗୋଟିଏ ଭୂତ ପଡ଼ିଛି। ସାଧୁ ମହାରାଜର
ଧ୍ୟାନ ଭାଙ୍ଗିଯାଏ। ଆରେ କିଏ ତମେ ତମେ ଦୁଇ ଜଣ? ଆଉ ଏ ଜଙ୍ଗଲରେ ତମେ କ'ଣ କରୁଛ? ଲୋଭୀ ବୁଢ଼ା ସାଧୁ ମହାରାଜକୁ ସବୁ କଥା କହେ। ତାପରେ ସେ ଦୁଇ ଜଣଙ୍କୁ ଖୋଜି ଖୋଜି ଭୂତ ପହଞ୍ଚିଯାଏ ସେ ଘର ସାମ୍ନାରେ। ଆରେ ବାହାରକୁ ଆସ, ଆଜି ତମ ଦୁଇ ଜଣର ଶେଷ ଦିନ ଅଛି। ସାଧୁ ମହାରାଜ ବାହାରକୁ ଆସନ୍ତି। ବୁଢ଼ା ଆଉ ଭୋଲା ଡରି ସାଧୁ ମହାରାଜର ପଛେ ଠିଆ ହୁଅନ୍ତି। ତୁ ଏ ଦୁଇ ଜଣକୁ କାହିଁକି ମାରିବାକୁ ଚାହୁଁଛୁ? ତୋର ଏ ଦୁଇ ଜଣ କ'ଣ କ୍ଷତି କରିଛନ୍ତି? ତୁ ଏ ଦୁଇ ଜଣକୁ ଯିବାକୁ ଦେ। ଆରେ ସାଧୁ, ମୁଁ ତତେ ବି ମାରି ଖାଇଯିବି। ତୁ ତ ନିଜ କଥା ଭାବ। ଆରେ ମରିଗଲି ରେ, ଏବେ ମୋତେ କିଏ ବଞ୍ଚାଇବ? ଆଉ ତାପରେ ସେ ଲୋଭୀ ବୁଢ଼ା ସେଠୁ ଭାଗିବାକୁ ଲାଗେ। ଆରେ ରୁହ, କୁଆଡ଼େ ଭାଗୁଛ? ଆରେ ରୁହ। ଭୂତ ବୁଢ଼ାକୁ ଧରିନିଏ। ଏବେ କୁଆଡ଼େ ଯିବୁ? ସାଧୁ ମହାରାଜ କିଛି କରନ୍ତୁ। ସାଧୁ ମହାରାଜ କିଛି ସମୟ ପାଇଁ ଆଖିକୁ ବନ୍ଦ କରି ଧ୍ୟାନରେ ଦେଖନ୍ତି। ହଁ ବୁଝିଲି, ଏ ଭୂତର ଜୀବନ ଗୋଟିଏ ଗୁଡ଼ିଆରେ ଅଛି। ମୁଁ ତୁମକୁ ଗୋଟିଏ ମନ୍ତ୍ର କହୁଛି। ତୁ ଜଲ୍ଦି ସେ ନଦୀ ପାଖରେ ରହିଥିବା ଗୁମ୍ଫାକୁ ଯାଅ। ତୁ ଯେମିତି ଗୁମ୍ଫା ଭିତରକୁ ଯିବୁ, ତତେ ଭିତରେ ବହୁତ କଳା ରଙ୍ଗର ଗୁଡ଼ିଆ ଓଲଟା ଝୁଲିବା ଦେଖିବାକୁ ପାଇବୁ। ସେଠୁ ତତେ ଗୋଟିଏ ଗୁଡ଼ିଆକୁ ମାରିବାକୁ ପଡ଼ିବ। ହେଲେ ମହାରାଜ, ମୁଁ କେମିତି ଚିହ୍ନିବି? ସେଠି ଗୋଟିଏ ଗୁଡ଼ିଆର ଗୋଟିଏ ଆଖି ଥିବ। ତାକୁ ଧରି ଏ ମନ୍ତ୍ର 3 ଥର କହି ତା ମୁଣ୍ଡକୁ ଭାଙ୍ଗିଦେବୁ। ହଁ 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 ମହାରାଜ, ମୁଁ ଏବେ ଯାଉଛି। ଆପଣ ମୋତେ ସେ ମନ୍ତ୍ର ଜଲ୍ଦି କି କହିଦିଅନ୍ତୁ। ସାଧୁ ମହାରାଜ ଭୋଲାକୁ ମନ୍ତ୍ର କହିଦିଅନ୍ତି। ଭୋଲା ଦୌଡ଼ିକି ସେ ଗୁମ୍ଫା ଭିତରକୁ ପହଞ୍ଚିଯାଏ। ଭିତରକୁ ପହଞ୍ଚିଲେ ଭୋଲାକୁ ଉଲ୍ଟା ଝୁଲୁଥିବା ଗୁଡ଼ିଆ ଦେଖାଯାଏ। ଆରେ ମରିଗଲି ରେ, ଏଠି ତ ଏତେ ସବୁ ଗୁଡ଼ିଆ ଅଛି, ହେଲେ ଗୋଟିଏ ଆଖି ଥିବା ଗୁଡ଼ିଆ କୋଉଠି ଅଛି କିଛି ବି ଦେଖାଯାଉନି। ତାପରେ ଭୋଲା ଦେଖିବାକୁ ପାଇ ଗୋଟିଏ କୋଣରେ ଗୋଟିଏ ଗୁଡ଼ିଆର ଗୋଟିଏ ଆଖି ଅଛି। ହଁ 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 ହଁ, ମିଳିଗଲା। ଯାହା ଲାଗୁଛି ମୋତେ ଏଟା ହିଁ ସେ ଗୁଡ଼ିଆ ଅଛି। ଭୋଲା ଦୌଡ଼ିକି ଯାଇ ଆଉ ଗୁଡ଼ିଆକୁ ଧରିନିଏ। ଆଉ ସାଧୁ ମହାରାଜ କହିଥିବା ମନ୍ତ୍ରକୁ 3 ଥର କହି ତା ମୁଣ୍ଡକୁ ଭାଙ୍ଗିଦିଏ। ତାପରେ ଦେଖୁ ଦେଖୁ ସେ ଗୁଡ଼ିଆ ସାଙ୍ଗରେ ଥିବା ସବୁ ଗୁଡ଼ିଆ ଜଳିବାକୁ ଲାଗେ। ଆଉ ସେପଟେ ଭୂତ ବି ଜଳିବାକୁ ଲାଗେ। ଏ ମୋତେ କ'ଣ ହଉଛି? ନା ନା। ଆଉ ଭୂତ ସେଠି ଜଳି ପାଉଁଶ ହୋଇଯାଏ। ଆଉ ଭୋଲା ଲୋଭୀ ବୁଢ଼ା ପାଖକୁ ଯାଏ। ଆପଣ ଠିକ୍ ଅଛ ମାଲିକ? ଓହୋ, ଆଜି ମୋ ଲୋଭ ପାଇଁ ମୋ ଜୀବନ ଚାଲି ଯାଉଥିଲା। ଆଜିଠୁ ମୁଁ ଆଉ ଲୋଭ କରିବି ନାହିଁ। ଆଉ ଏମିତି ପୁଣି ଗୋଟିଏ ଭଲ କାମର ଜିତ୍ ହୁଏ।